ନଅ ଜଣ ଚୀନ ନାଗରିକଙ୍କ ମୁଣ୍ଡ ପାଇଁ ବା ତାଙ୍କ ମୃତ୍ୟୁ ପାଇଁ ଏବେ ପାକିସ୍ତାନକୁ ଚୀନକୁ ଦେବାକୁ ପଡ଼ିବ 38 ମିଲିୟନ ଡଲାର ବା 285 କୋଟି ଟଙ୍କା। ତେବେ ଜୁଲାଇ 14, 2021, 30 ଜଣ ଲୋକଙ୍କୁ ନେଇ ଯାଉଥିବା ଏକ ବସ୍ ଏକ ବିସ୍ଫୋରଣର ସାମ୍ନା କରିଥିଲା। କୁହାଯାଉଛି ଯେ ଏହା ଏକ ଆତଙ୍କବାଦୀ ଆକ୍ରମଣ ଥିଲା। ଅନ୍ୟପଟେ ପାକିସ୍ତାନ ସରକାରଙ୍କ କହିବା କଥା, ଏହା ହେଉଛି ବସ୍ର ଏକ ମେକାନିକାଲ ଫେଲିୟର। ତେବେ ପାକିସ୍ତାନର କୋହିସ୍ତାନରେ ଚାଲିଛି ଦାସୁ ଡ୍ୟାମ୍ ନିର୍ମାଣ କାର୍ଯ୍ୟ, ଯାହାର ମୁଖ୍ୟ କାର୍ଯ୍ୟ କରୁଛନ୍ତି ଚୀନର ଇଞ୍ଜିନିୟର। ଚୀନର ଏକ ଇଞ୍ଜିନିୟରିଂ କମ୍ପାନୀ ବା କନଷ୍ଟ୍ରକ୍ସନ କମ୍ପାନୀ, ଯାହାର ନାଁ ଚାଇନା ଗେଜୋବା, ସେ ଏହି ନିର୍ମାଣ କାର୍ଯ୍ୟକୁ କରୁଛି ଏବଂ ଯେଉଁଥିରେ ଚୀନର ଇଞ୍ଜିନିୟରମାନେ ପାକିସ୍ତାନରେ ଆସି ଏହି କାର୍ଯ୍ୟ କରୁଛନ୍ତି। ତେବେ ଏହି ପାକିସ୍ତାନର ଏହି ପ୍ରଦେଶରେ ନିର୍ମାଣ କାର୍ଯ୍ୟ ପାଇଁ 30 ଜଣଙ୍କୁ ନେଇ ଯାଉଥିବା ଏକ ବସ୍ରେ ଥିଲେ ନଅ ଜଣ ଚୀନୀ ନାଗରିକ ଏବଂ ଏହା ଯିବା ସମୟରେ ଘାଟିରେ ଅପରବର୍ତ୍ତୀ ବା ବିପରୀତ ଦିଗରୁ ଏକ କାର୍ ଆସି ଧକ୍କା ହୋଇଥିଲା, ଯେଉଁଥିରେ ବୋମା ଥିଲା। ତେବେ ବସ୍ଟି ପଡ଼ିଯାଇଥିଲା ଘାଟି ତଳକୁ, ଯେଉଁଥିରେ 13 ଜଣଙ୍କର ମୃତ୍ୟୁ ହୋଇଯାଇଥିଲା ଆଉ ଯେଉଁଥିରେ ନଅ ଜଣ ଚୀନୀ ନାଗରିକ ଥିଲେ। ବାକି ଅନ୍ୟମାନେ ଗଭୀର ଭାବେ ଆହତ ହୋଇଥିଲେ ଏବଂ ମେଡିକାଲରେ ଚିକିତ୍ସିତ ହୋଇଥିଲେ। ତେବେ ପରବର୍ତ୍ତୀ ସମୟରେ ଏହା ଉପରେ ଇନକ୍ୱାରି କରିଥିଲା ଚୀନର ଏହି କମ୍ପାନୀଟି ଏବଂ ଚୀନର ଏହି କମ୍ପାନୀ କହିଛି ଯେ ଯଦି ପାକିସ୍ତାନ ଚାହୁଁଛି ଦାସୁ ଡ୍ୟାମ୍ର ନିର୍ମାଣ କାର୍ଯ୍ୟ ଆଗକୁ ବଢ଼ୁ, ତେବେ ପାକିସ୍ତାନକୁ 38 ମିଲିୟନ ଡଲାର ବା 285 କୋଟି ଟଙ୍କା ପଇଠ କରିବାକୁ ପଡ଼ିବ ମୃତ ଚୀନୀ ନାଗରିକଙ୍କର ମୃତ୍ୟୁର କମ୍ପେନସେସନ୍ ବା କ୍ଷତିପୂରଣ ବାବଦକୁ। ଏହା ଉପରେ ପାକିସ୍ତାନର ମନ୍ତ୍ରୀ ମଧ୍ୟ ନିଜ ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ କହିଛନ୍ତି, ଏତେ ଟଙ୍କା ଦେବା ତାଙ୍କ ପାଇଁ ସମ୍ଭବ ନୁହେଁ। ଅପରପକ୍ଷରେ ଏହା ବୋମା ବିସ୍ଫୋରଣ ବା ଆତଙ୍କବାଦୀ ହମଲା ନୁହେଁ, ବରଂ ବସ୍ଟିର ଯନ୍ତ୍ରପାତି ଖରାପ ହୋଇଯିବାରୁ ଏହା ପଡ଼ିଯାଇଥିଲା। ପାକିସ୍ତାନର Minister and Ministry of Finance, Ministry of Interior ଏବଂ ୱାଟର ମିନିଷ୍ଟ୍ରି ମଧ୍ୟ ଏ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି, କିଭଳି ଏତେ ଟଙ୍କା ପଇଠ କରିବେ। ପାକିସ୍ତାନର ୱାଟର ରିସୋର୍ସ ମିନିଷ୍ଟର ଶାହଜେବ ଖାନ ବାଙ୍ଗେଶ, ସେ କହିଛନ୍ତି ଯେ ଏତେ ଟଙ୍କା ଏବେ ଚୀନକୁ ଦେବା ସମ୍ଭବ ନୁହେଁ। ଅପରପକ୍ଷରେ ଏହି ଡ୍ୟାମ୍ର ନିର୍ମାଣ କାର୍ଯ୍ୟ ବା ଦାସୁ ପ୍ରୋଜେକ୍ଟ ଏବେ ବନ୍ଦ ହୋଇପଡ଼ିଛି। ଚୀନର ଏହି କମ୍ପାନୀଟି ନିଜ ଜିଦ୍ରେ ଅଟଳ ରହିଛି ଏବଂ କହିଛି, ଯେପର୍ଯ୍ୟନ୍ତ ଯାଏଁ ତାଙ୍କର ମୃତ ଇଞ୍ଜିନିୟରମାନଙ୍କୁ କମ୍ପେନସେସନ୍ ବା କ୍ଷତିପୂରଣ ମିଳିବ ନାହିଁ, ସେ ଯାଏଁ କାମ ଇଞ୍ଚେ ବି ଆଗକୁ ବଢ଼ିବ ନାହିଁ। ଏବଂ ତା ସହିତ ଏବେ ଏହି କମ୍ପେନସେସନ୍ ନ ମିଳିବା ଯାଏଁ ବନ୍ଦ ରହିଛି ଦାସୁ ଡ୍ୟାମ୍ ବା ପାକିସ୍ତାନର ଏହି ମେଗା ପ୍ରୋଜେକ୍ଟର କାମ।